ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କୁ ମୁଁ ତିଆରି କରି ଦେଖେଇବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଡ଼େଇରେ କ'ଣ କରିବା? କିଛି ବୁଟ ଡାଲି ଆମେ ଆଡ଼୍ କରିବା। ମୁଁ ଏଠି 3 ଚାମଚ ବୁଟ ଡାଲି ଆଡ଼୍ କରିଛି। ତ ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ ଆପଣମାନେ ବୁଟ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଯେହେତୁ ଆମେ 2 ଜଣ, ସେଥିପାଇଁ ମୁଁ ଏଠି କମ୍ କ୍ୱାଣ୍ଟିଟିର ନେଇଛି। ତ ଦେଖ, ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ ଯେ ଆପଣମାନେ ବୁଟ ଡାଲିଟିକୁ ଭାଜିବେ। ଦେଖନ୍ତୁ, ମୋର ଏଠି ଅଲମୋଷ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ କ'ଣ କରିବି? ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ତ ପାଣି ଦେହରେ କ'ଣ କରିବା ନା, ବୁଟ ଡାଲି ଯେଉଁ ଆମେ ଭାଜିକି ରଖିଥିଲେ, ସେଇଟା ଆମେ ପାଣିରେ ଆଡ଼୍ କରିବା। ତ ତାକୁ ଛାଡ଼ିଦେବା ଏଠି 30 ମିନିଟ୍ ପାଇଁ। ତ ତାପରେ ମୁଁ ଗଲି ଆମର ବାଡ଼ିକୁ ଭୃଷଙ୍ଗ ପତ୍ର ଆଣିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭୃଷଙ୍ଗ ପତ୍ର ହେଇଛି। ଲଟା ବି ସବୁ ମାଡ଼ି ଯାଇଛି ବର୍ଷାରେ। ତ ଏଇଠି କଞ୍ଚା ଲଙ୍କା ମୁଁ ଦୁଇଟା ନେଇ ଆସିଲି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏଠି ଟିକେ ନଡ଼ିଆ କରିଦେବା। ତ ନଡ଼ିଆର କ'ଣ ଭୂମିକା ରହିଛି, ଦେଖିବା ଏଥିରେ। ତ ଏଇଠି ଆମର ବୁଟ ଡାଲି, ନଡ଼ିଆ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା, ତାପରେ ଅଦା, ଏଠି କିଛି ବସା ଦହି ମୁଁ ରଖିଛି ଆଡ଼୍ କରିବା ପାଇଁ। ତ ଏଠି ମୁଁ ସବୁ ମିକ୍ସରେ ମିକ୍ସ ମିକ୍ସ କରିଦେଲି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚଟଣିଟି, ବହୁତ ଥିକ୍ ବି ହେଇଛି। ତାକୁ ଏବେ ଯେଉଁଥିରେ ମୁଁ ଦହି ରଖିଥିଲି, ସେଇଥିରେ ବାହାର କରିକି ଦହି ଆଉ ସେ ଚଟଣିକି ମୁଁ ଭଲ ଭାବେ ମିକ୍ସ କରିଦେଇଛି। ତ ଏଥିରେ ଟେଷ୍ଟ ଆଣିବା ପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି କଡ଼ିରେ ତେଲ ପକାଇକି ଟିକେ ସୋରିଷ, ସୋରିଷ ଫୁଟିଗଲା ପରେ ସେଥିରେ ଆମେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିବା ଚଟଣିରେ ଛୁଙ୍କ ଦେବା ପାଇଁ। ତ ଏଇଠି ଆମର ଚଟଣିରେ ଛୁଙ୍କ ଦିଆ ହେଇଗଲା। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ କଲର୍ ପାଇଁ। କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ତ କାଳେ ରାଗ ହେଇଯିବ, ସେଥିପାଇଁ କି ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଲିନି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଚଟଣିଟି। ଆପଣମାନେ ନିହାତି ଭାବରେ ଘରେ ହେଲ୍ଦି ରେସିପି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ, ସେତେ ଭଲ। ଏଇଠି ମୁଁ ନଡ଼ିଆ ଆଉ ଚିନି ତାକୁ ଗୋଳଉଛି, କ'ଣ ପାଇଁ ଚାଲନ୍ତୁ ଦେଖିବା। ଏଇଠି ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି। ତ ଆଗରୁ ମୁଁ ବିରି ଚାଉଳକୁ ତାକୁ ମୁଁ ଅଲମୋଷ୍ଟ ତାକୁ କରିକି ରଖିଦେଇଥିଲି। ଏଠି ଟିକେ ଆମେ ତେଲ ପକାଇବା। ତେଲ ପକାଇଲେ କ'ଣ ହେବ ନା, ଆମେ ଯେଉଁ ପିଠଉଟା ଦେବା ସେଥିରେ, ତ ଇଟିଲିଟା ଆମର ଲାଗିବନି ଛାଞ୍ଚରେ। ତେଲ ମାରିକି ଭଲସେ ଆପଣ ତାକୁ ଟିକେ ମାନେ ମିକ୍ସ କରିଦେବେ ସେଥିରେ, ଇଟିଲି ଛାଞ୍ଚରେ। ତ ଏବେ ଆମର ଇଟିଲି ଛାଞ୍ଚରେ ପାଣି ବି ଦେଇଛି, ତ ଗରମ ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଢାଙ୍କୁଣୀ ଦେଇକି 5 ମିନିଟ୍ ପାଇଁ। ତ 5 ମିନିଟ୍ରେ ସେ ଟିକେ ଗରମ ହେଇଗଲା ପରେ ତାପରେ ଆମେ କାଢ଼ିକି ସେଥିରେ ଆମର ପିଠଉ ଆଡ଼୍ କରିବା। ତ ଏବେ ଗରମ ହେଇଯାଇଛି, ଦେଖନ୍ତୁ। ତ ଚାଲ, ଏବେ ସେଥିରେ ଆମେ ପିଠଉ ଦେବା। ଆପଣମାନେ ଚାହିଁଲେ ଅଳ୍ପ ବହୁତର କରିପାରିବେ, ପିଠଉ ଏଥିରେ ଦେଇପାରିବେ। କାରଣ ମୁଁ ଏଥିରେ ନଡ଼ିଆ ପୁର ଦେଇକି କରିବି, ସେଥିପାଇଁ ଅଳ୍ପ ଅଳ୍ପ ଦେଉଛି। ଦେଖ, ବର୍ତ୍ତମାନ ନଡ଼ିଆ ଚିନିର ପୁର ତା ମଝିରେ ଆମେ ଟିକେ ଟିକେ ଦେବା। ତ ଏଠି ଆମର ପୁର ଦିଆ ସରିଯାଇଛି। ତା ଉପରେ ଆଉ ଟିକେ ଟିକେ ଆମେ ପିଠଉ ଦେଇଦେବା ସେଇଟାକୁ କଭର୍ କରିବା ପାଇଁ। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଇଟିଲି ପିଠା କରୁଛି। ତ କେମିତି କ'ଣ ହେଇଛି, ଖରାପ ହେଇଛି କି ଭଲ ହେଇଛି, ତ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଠି ଆମର ସବୁ ହେଇଗଲା କଭର୍। ତ ଆଉ ତା ଉପରେ ଟିକେ ଟିକେ ଆମେ କ'ଣ କରିବା, ଦେଇଦେବା ପୁର। ତ ଏଇଟା ମୁଁ କରିଥିଲି ପୁରଦିଆ ଇଟଲି। ବର୍ତ୍ତମାନ ଆଉ ଗୋଟେ ଇଟଲି କପ୍ ଛାଞ୍ଚକୁ ତା ଉପରେ ଆମେ ରଖିଦେବା। ଏଇଟା ମୁଁ ପ୍ଲେନ୍ ଇଟଲି କରୁଥିଲି। ଏଇଟାକୁ ବି ସେମ୍ 5 ମିନିଟ୍ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତାପରେ ମୁଁ ସେଠି ପିଠଉ ଦେଇଦେଇଛି। ତାକୁ ପୁଣି ଆମେ କଭର୍ କରିଦେବା। କମ୍ ସେ କମ୍ 45 ମିନିଟ୍ ଯାଇ ଛାଡ଼ିଦେବା। ତ 45 ମିନିଟ୍ ଭିତରେ ଆମର ଇଟଲି ପ୍ରସ୍ତୁତ ହୋଇଯାଇଥିବ। ତ ଏବେ ମୁଁ ତାକୁ ଚେକ୍ କରୁଥିଲି ହେଇଛି କି ନାହିଁ। ତ ଇଟଲି ଆମର ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଉଠି ବି ଯାଉଛି, ବହୁତ ସଫ୍ଟ ବି ହେଇଛି। ତ ଏଠି ଆମେ ଗୋଟେ ପ୍ଲେଟ୍ରେ ଗରମା ଗରମ ବାଢ଼ିଦେବା ପୁର ଦିଆ ଇଟଲି ସହିତ ସାଧା ଇଟଲି, ବିନା ପୁର ବାଲା। ତା ସହିତ ଟିକେ ଚଟଣି। ଏ ଚଟଣିଟା ଆପଣମାନେ ଚାହିଁଲେ ଇଟଲି, ଦୋସା ସବୁଥିରେ ଆପଣମାନେ ଏଇଟା ଖାଇପାରିବେ। ବହୁତ ଟେଷ୍ଟି। ଘରେ କରନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ।